ପିଲାମାନେ ଆସ ଗଛ କାହାଣୀ କବିତାଟିକୁ ଆବୃତ୍ତି କରିବା। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର, ଦୁଃଖରେ କିପରି ଜଳେ। ଆଖିର ନୁହେଁ ତ ଲୋତକ ଧାରାରେ, ନୟନୁ ଝରଇ ମୋର, ପରାଣ ବେଦନା ଦେଉଛ ବଖାଣି, ବାରକେ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି, ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ, ରଖିଛି ଯତନେ ଭିଡ଼ି। ଆଜି ସିନା ତୁମେ ଈର୍ଷା କରୁଛ, ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର, କେତେ ସାଧନାର ଫଳ। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ, କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ, ପର ଉପକାର କରେ। ଚେରମୂଳ ଠାରୁ ଡାଳ ପତରରେ, ଫୁଲ ଫଳ ଆଦି କରି, ଛାଇର ଆଶାରା ଦେଇଛ ସଭିଙ୍କୁ, ବକଳ ହୃଦୟ ଚିରି। ଅନ୍ତର ଫେଡ଼ିଣ କହୁଛି ତୁମକୁ, କରନି ଆକୁଳ ମୋତେ, ତୁମରି ସେବାରେ ରହିଛି ନୀତି ମୁଁ, ଖାଅରେ ଖାଇବ ଯେତେ। ମୋ ଫଳ ଖାଇକି ମୋହରି ଆଗରେ, ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ, ହେଳାନ କରିବ କେହି। ଜଗତ ହିତରେ ଗଛ ଲଗାଇବ, ସବୁ ଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ, ହେବ ନାହିଁ ହତଶିରି। ପିଲାମାନେ କବିତାଟି କିପରି ଲାଗିଲା? ବହୁତ ଭଲ ଲାଗିଲା ନା? ତାହେଲେ ଆସ ଏଇ କବିତାରୁ କେତୋଟି ପ୍ରଶ୍ନ ଉପରେ ଆସ କଥା ହେବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ଗଛଟି ନରମ ଗଳାରେ କାହାକୁ କହୁଛି? ଏହି ପ୍ରଶ୍ନଟିର ଉତ୍ତର ଆସ କବିତାର କେଉଁ ପଂକ୍ତିରେ ଅଛି ସେହି ପଂକ୍ତିଟିକୁ ଆବୃତ୍ତି କରିବା ଏବଂ ତା ଉପରେ କଥା ହେବା। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ତ ଏଠାରେ ଗଛ ଭଉଣୀ ଭାଇକୁ ନରମ ଗଳାରେ କହୁଛି। ତ ଆସ ଆମେ ଏବେ ଦ୍ୱିତୀୟ ପ୍ରଶ୍ନଟି ପଢ଼ିବା। ଜନ୍ମ କାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଏହି ପ୍ରଶ୍ନଟିର ଉତ୍ତର ଆସ କବିତା ମଧ୍ୟରେ କେଉଁ ପଂକ୍ତିରେ ଅଛି ସେହି ପଂକ୍ତିଟିକୁ ଆବୃତ୍ତି କରିବା ଏବଂ କଥା ହେବା। ଜନମ କାଳରୁ କେତେ ଦୁଃଖ ସହି, ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ, ରଖିଛି ଯତନେ ଭିଡ଼ି। ତ ଏଠାରେ ଗଛଟି କେତେ ବର୍ଷା ଝଡ଼ି, ଖରା କାକରରେ ମଧ୍ୟ ବହୁତ ଦୁଃଖ ସହି ନିଜର ଡାଳପତରକୁ ଯତ୍ନରେ ସାଇତି ରଖିଛି। ତ ଆସ ଏବେ 3 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଏହି ପ୍ରଶ୍ନଟିର ଉତ୍ତର ଆସ କବିତା ମଧ୍ୟରେ କେଉଁ ପଂକ୍ତିଟିରେ ଅଛି ସେହି ପଂକ୍ତିଟିକୁ ଆବୃତ୍ତି କରିବା। ଚେରମୂଳ ଠାରୁ ଡାଳ ପତରରେ, ଫୁଲ ଫଳ ଆଦି କରି, ଛାଇର ଆସରା ଦେଇଛି ସଭିଙ୍କୁ,
ବକଳ ହୃଦୟ ଚିରି। ତ ଏଠାରେ ଗଛ ଆମ ପାଇଁ ଚେରମୂଳ ଠାରୁ ଆରମ୍ଭ କରି ଫୁଲ ଫଳ ଡାଳ ପତ୍ର ଏମିତି ବି ତା'ର ଛାଇ ମଧ୍ୟ ଆମ ପାଇଁ ସାଇତି ରଖିଛି। ତାହେଲେ ଆସ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ଏହି ପ୍ରଶ୍ନଟିର ଉତ୍ତର ଆସ କବିତା ମଧ୍ୟରେ କେଉଁ ପଂକ୍ତିଟିରେ ଅଛି ସେହି ପଂକ୍ତିଟିକୁ ଆବୃତ୍ତି କରିବା। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ତ ଏଠାରେ ଗଛ ଆମକୁ କର୍ମକୁ ମୂଳ ମନ୍ତ୍ର କରିବା ପାଇଁ କହିଛି। ତାହେଲେ ଆସ 5 ନମ୍ବର ପ୍ରଶ୍ନଟିକୁ ପଢ଼ିବା। କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ତ ଏହାର ଉତ୍ତର ଆସ କବିତା ମଧ୍ୟରେ କେଉଁ ପଂକ୍ତିରେ ଅଛି ସେହି ପଂକ୍ତିଟିକୁ ଆବୃତ୍ତି କରିବା ଓ କଥା ହେବା। ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ତ ଏଠାରେ ଆମେ ସାରା ଜୀବନ କର୍ମପଥରେ ହେଳା ନ କରି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଗଛଟି ଅନୁରୋଧ କରିଛି। ତ ଏଥିଲା ଆମର ଆସ କଥା ହେବାରେ ସମସ୍ତ 5ଟି ଯାକ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସ ପାଠରୁ ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ଅଛି। ସେହି ଉତ୍ତର ଆଗରେ ଯେଉଁ ଘରା ଅଛି ସେହି ଘରା ଭିତରେ ଆମେ ଠିକ୍ ଉତ୍ତରଟିର ଆଗରେ ଟିକ୍ ଚିହ୍ନ ଦେଇ ଆମେ ସଠିକ୍ ଉତ୍ତରଟି ବାଛିବା। ତ ଆସ ପ୍ରଥମ ପ୍ରଶ୍ନଟିକୁ ପଢ଼ିବା। ତ ପ୍ରଥମ ପ୍ରଶ୍ନଟି ହେଉଛି ଏଠାରେ ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ତ ଏହାର ପ୍ରଥମ ଉତ୍ତରଟି ହେଉଛି ଚରମ ପଥ, ଦ୍ୱିତୀୟଟି ହେଉଛି ଧର୍ମ ପଥ, ତୃତୀୟଟି ହେଉଛି କରମ ପଥ ଏବଂ ଚତୁର୍ଥଟି ହେଉଛି ମରମ ପଥ। ତ ଏହାର ଠିକ୍ ଉତ୍ତରଟି ଜାଣିବା ପାଇଁ ଆସ ଆମେ କବିତାଟିର ସେହି ପଂକ୍ତିଟିକୁ ଯିବା। ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ତାର ଅର୍ଥ ଏଠାରେ ପଂକ୍ତିରେ କହିଛି ଯେ କରମ ପଥରେ ହେଳା ନ କରିବା ପାଇଁ ପଂକ୍ତିରେ କୁହାଯାଇଛି। ତାର ଅର୍ଥ ଏଠାରେ ଠିକ୍ ଉତ୍ତରଟି ହେଉଛି କରମ ପଥ। ତ କରମ ପଥ ଆଗରେ ଯେଉଁ ଘରା ଅଛି ସେହି ଘରା ମଧ୍ୟରେ ଟିକ୍ ଚିହ୍ନ ଦେଇ ଆମେ ସଠିକ୍ ଉତ୍ତରଟିକୁ ଲେଖିବା। ବର୍ତ୍ତମାନ ଆସ ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି ପଢ଼ିବା। ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ତ ଏଠାରେ ମଧ୍ୟ 4ଟି ଉତ୍ତର ଅଛି। ତ ପ୍ରଥମଟି ହେଉଛି ତାଳପତ୍ର ଧରି, ଦ୍ୱିତୀୟଟି ହେଉଛି ବକଳ ହୃଦୟ ଚିରି ଏବଂ ତୃତୀୟଟି ହେଉଛି ଅନ୍ତର ଫେଡ଼ି ଓ ଚତୁର୍ଥଟି ହେଉଛି ବିରାଟ ଆକାର କରି। ତ ଏହି 4ଟି ଉତ୍ତର ମଧ୍ୟରୁ ଆସ ଠିକ୍ ଉତ୍ତରଟି କେଉଁଠି ଆମେ କବିତା ମଧ୍ୟକୁ ଯାଇ ସେଠାରେ ଆମେ ଜାଣିବା। ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ତ ଏଠାରେ ବକଳ ହୃଦୟ ଚିରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି। ତ ଏହାର ଠିକ୍ ଉତ୍ତରଟି ହେଉଛି ବକଳ ହୃଦୟ ଚିରି। ତ ବକଳ ହୃଦୟ ଚିରିର ଆଗରେ ଯେଉଁ ଘରାଟି ଅଛି ସେହି ଘରାରେ ଆମେ ଠିକ୍ ଚିହ୍ନଟି ଦେବା। ତ ଆସ 3 ନମ୍ବର ପ୍ରଶ୍ନଟି ପଢ଼ିବା। ତ 3 ନମ୍ବର ପ୍ରଶ୍ନଟି ହେଉଛି ଜଗତ ହିତରେ କ'ଣ କରିବା ଉଚିତ? ତ ଏଠାରେ ମଧ୍ୟ 4ଟି ଉତ୍ତର ଅଛି। ତ ପ୍ରଥମଟି ହେଉଛି ଫଳ ଖାଇବା, ଦ୍ୱିତୀୟଟି ହେଉଛି ପର ଉପକାର କରିବା ଏବଂ ତୃତୀୟଟି ହେଉଛି ସବୁଜିମା କରିବା ଓ ଚତୁର୍ଥଟି ହେଉଛି ଗଛ ଲଗାଇବା। ତ ଏ 4ଟି ଉତ୍ତର ମଧ୍ୟରୁ କେଉଁ ଉତ୍ତରଟି ସଠିକ୍ ଉତ୍ତର? ଆସ ଆମେ କବିତାକୁ ଯାଇ ସେହି ପଂକ୍ତିରୁ ଆମେ ବାହାର କରିବା। ଜଗତ ହିତରେ ଗଛ ଲଗାଇବ ସବୁଜିମା ଜୀବ ଭରି।
ତ ଏଠାରେ ଆମର ଗଛ ଲଗାଇବା ହେଉଛି ଏହାର ସଠିକ୍ ଉତ୍ତର। ତ ଏଠାରେ ଗଛ ଲଗାଇବା ଆଗରେ ଯେଉଁ ଘରା ଅଛି ସେଇ ଘରା ଉପରେ ଗୋଟେ ଟିକ୍ ଚିହ୍ନ ଦେଇ ଆମେ ଏହାର ସଠିକ୍ ଉତ୍ତରଟିକୁ ଲେଖିବା। ତ ଆସ 4 ନମ୍ବର ପ୍ରଶ୍ନ କ'ଣ ଅଛି ପଢ଼ିବା। ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ। ତ ଏଠାରେ ମଧ୍ୟ 4ଟି ଉତ୍ତର ଦେଇଛି। ପ୍ରଥମଟି ହେଉଛି କର୍ମକୁ, ଦ୍ୱିତୀୟଟି ହେଉଛି ଧର୍ମକୁ, ଏବଂ ତୃତୀୟଟି ହେଉଛି ଜନ୍ମକୁ ଓ ଚତୁର୍ଥଟି ହେଉଛି ସେବାକୁ। এই 4ଟି ମଧ୍ୟରୁ ତ କେଉଁଟି ଠିକ୍ ଉତ୍ତର? ଆସ କବିତାକୁ ଯାଇ ଆମେ ସେଇ ପଂକ୍ତିରୁ ବାହାର କରିବା। କରମକୁ ମୂଳ ମନ୍ତ୍ର କରିଣ ପର ଉପକାର କରେ। ତ ଏଠାରେ କର୍ମକୁ ମୂଳମନ୍ତ୍ର କରିବା ପାଇଁ ଗଛଟି କହିଛି। ତାର ଅର୍ଥ ଏଠାରେ ସଠିକ୍ ଉତ୍ତରଟି ହେଉଛି କର୍ମକୁ। ତ କର୍ମ ଆଗରେ ଯେଉଁ ଘରା ଅଛି ସେଇ ଘରା ଉପରେ ଆମେ ଟିକ୍ ଚିହ୍ନ ଦେଇ ଆମେ ଠିକ୍ ଉତ୍ତରଟିକୁ ଲେଖିବା। ବର୍ତ୍ତମାନ ଆସ 5 ନମ୍ବର ପ୍ରଶ୍ନଟି ପଢ଼ିବା। 5 ନମ୍ବର ପ୍ରଶ୍ନଟି ହେଉଛି ଜାଣିପାରିବେନି ଏ ରୂପ ମୋହର କେତେ ସାଧନାର ଫଳ। ତ ଏକଥା କିଏ କହିଛି? ତ ଏଠାରେ ମଧ୍ୟ 4ଟି ଉତ୍ତର ଅଛି। ପ୍ରଥମଟି ହେଉଛି କବି କହିଛନ୍ତି, ଦ୍ୱିତୀୟଟି ହେଉଛି ପିଲାଟି କହିଛି, ତୃତୀୟଟି ହେଉଛି ଧରଣୀ କହିଛି ଓ ଚତୁର୍ଥଟି ହେଉଛି ଗଛ କହିଛି। ତ ଏଠାରେ ଆମର ଠିକ୍ ଉତ୍ତରଟି ହେଉଛି ଗଛ କହିଛି। ତ ଗଛ କହିଛି ଆଗରେ ଯେଉଁ ଘରା ଅଛି ସେ ଘରା ମଧ୍ୟରେ ଆମେ ଠିକ୍ ଚିହ୍ନଟି ଦେଇ ଆମେ ଠିକ୍ ଉତ୍ତରଟିକୁ ବାଛିବା। ଆସ ପିଲାମାନେ ଚିନ୍ତା ଓ କଳ୍ପନା କରି ଆମେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନଟିର କ ନମ୍ବର ପ୍ରଶ୍ନଟି ଆସ ପଢ଼ିବା। ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ହଁ, ଆମେ ଗଛ ମଧ୍ୟ ଅନ୍ୟ ଗଛମାନଙ୍କ ସହିତ କଥା ହୋଇଥାଏ। ତେଣୁ ଆର ଉତ୍ତରଟି ହେବ ହଁ। ଆସ ଖ ନମ୍ବର ପ୍ରଶ୍ନଟି ପଢ଼ିବା। ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛମାନେ ମଧ୍ୟ ପରସ୍ପର ସହ କଥା ହୁଅନ୍ତି। ତେଣୁକରି ଏଠାରେ ଆମେ ଲେଖିବା ହଁ, ମୁଁ ମଧ୍ୟ ଗଛ ସହିତ କଥା ହୋଇଛି। ଆସ ଗ ନମ୍ବର ପ୍ରଶ୍ନଟି ପଢ଼ିବା। ମନେକର ତୁମେ ଗଛଟିଏ। ତୁମେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ? କୁହ। ଆମେ ଯଦି ଗଛଟିଏ ହେବା ତାହେଲେ ଫୁଲ, ଫଳ, ପତ୍ର, କାଣ୍ଡ ଓ ଚେରର ଉପକାରିତା ସମ୍ପର୍କରେ ଆମେ କଥାବାର୍ତ୍ତା ହେବୁ। ତ ଆସ 2 ନମ୍ବର ପ୍ରଶ୍ନର କ ନମ୍ବରଟି ପଢ଼ିବା। ନରମ ଗଳାରେ ଗଛଟି କହଇ ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛୁ ମନ ଆପତ୍ତି ମୋହର ନାହିଁ। ତ ଉପର ଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତାର ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭମାନଙ୍କୁ ଶପଥ କରାଉଛି। ତ ଏହାର ଖ ନମ୍ବର ପ୍ରଶ୍ନଟି ଆସ ପଢ଼ିବା। ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟି ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକି ଗଲା। ତୁମେ ବି ଅଟକି ଗଲ। ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ? ବନ୍ଧୁ ମେଳରେ ଆଲୋଚନା କର। ତ ଆମେ ଆଲୋଚନା ସମୟରେ ଏହିସବୁ ବିଷୟବସ୍ତୁ ଗୁଡ଼ିକୁ ଲେଖିପାରିବା। ପରସ୍ପର କଥା ହୋଇ ବହୁତ କିଛି ନିଜ ବିଷୟରେ ଜାଣିବାକୁ ପାଇଲୁ। ଆହୁରି ମଧ୍ୟ 2 ଧାଡ଼ି ଏ ବିଷୟରେ ଆମେ ଲେଖିପାରିବା। ଓ ଲେଖରେ ଥିବା କେତେଗୁଡ଼ିଏ ପ୍ରଶ୍ନ ପଢ଼ିବା ଏବଂ ଏହାର ଉତ୍ତର ବାକ୍ୟରେ ଲେଖିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଅଛି ଆସ ପଢ଼ିବା। କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ତ ଉତ୍ତରଟି ହେଉଛି ଗଛ ଲଗାଇଲେ। ତ ଗଛ ଲଗାଇଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ।
ଏହିପରି ଭାବେ ଆମେ ବାକ୍ୟରେ ଲେଖିବା। ଆସ 2 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ ତା ଜୀବନରେ କି ଯାତନା ସହିଛି? ବର୍ଷା, ଝଡ଼ି, ଖରା, କାକର ଏହିଭଳି ଅନେକ ଯାତନା ସେ ସହିଛି। ତେଣୁକରି ଆମେ ଏହାକୁ ବାକ୍ୟରେ ଲେଖିବା। ନା ଗଛ ତା ଜୀବନରେ ବର୍ଷା, ଝଡ଼ି, ଖରା, କାକର ଏପରି ଅନେକ ଯାତନା ସହିଛି। ଆସ 3 ନମ୍ବର ପ୍ରଶ୍ନଟି ପଢ଼ିବା। ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଆର ଉତ୍ତରଟି ହେବ ତାର ଡାଳପତ୍ରକୁ ଟାଣି ଦେଇ। ଏହାକୁ ଆମେ ବାକ୍ୟରେ ଲେଖିଲେ ଲେଖିବା, ଆମେ ଗଛପତ୍ରର ଡାଳପତ୍ରକୁ ଟାଣି ତାକୁ କଷଣ ଦେଉଥାଉ। ଆସ 4 ନମ୍ବର ପ୍ରଶ୍ନଟି ପଢ଼ିବା ଓ ଏହାର ଉତ୍ତର ଜାଣିବା। ଆମ ପାଇଁ ଗଛ କ'ଣ ସାଇତି ରଖିଛି? ନା ଆମ ପାଇଁ ଗଛ ଫୁଲ, ଫଳ, ଚେର, ମୂଳ ଭଳି ବିଭିନ୍ନ ଦରକାରୀ ଜିନିଷକୁ ସାଇତି ରଖିଛି। 5 ନମ୍ବର ପ୍ରଶ୍ନଟି ପଢ଼ିବା। ଗଛ ଉପକାର ପାଇଁ ତୁମେ କ'ଣ କରିବ? ନା ଗଛର ଉପକାର ପାଇଁ ଆମେ ଗଛକୁ ପାଣି ଦେବୁ ଓ ଗଛ ଲଗାଇବୁ। ତ ଏ ଥିଲା ଆମର ଭାବ ଓ ଲେଖର ସମସ୍ତ 5ଟି ପ୍ରଶ୍ନର ଉତ୍ତର, ଯାହାକୁ କି ଆମେ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବା। ଆସ ବର୍ତ୍ତମାନ କବିତାକୁ ବୁଝିବା। କବିତାଟିକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖ। ତ ଏଠାରେ ପଦ୍ୟାଂଶଟିର 4ଟି ପଂକ୍ତି ଦେଇଛି। ସେହି ପଂକ୍ତି ଗୁଡ଼ିକର ଅର୍ଥକୁ ଆମେ ଲେଖିବା। ତ ପ୍ରଥମ ପଂକ୍ତିଟି ହେଉଛି, କ୍ଷୀର ନୁହେଁ ଏ ତ ଲୋତକ ଧାରରେ, ନୟନୁ ଝରଇ ମୋର। ଆର ଅର୍ଥ ହେଉଛି, ଗଛଟି କହୁଛି ମୋ ଆଖିରୁ କ୍ଷୀର ନୁହେଁ ଲୁହ ଝରୁଛି। ଆସ ଦ୍ୱିତୀୟ ପଂକ୍ତିଟି ପଢ଼ିବା। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରା। ଏହାର ଅର୍ଥ ହେଉଛି, ପୃଥିବୀର ଚାରିଆଡ଼େ ଗଛ ଲାଗିଲେ ପରିବେଶ ମଧ୍ୟ ସୁସ୍ଥ ଓ ସୁନ୍ଦର ହୋଇ ହସି ଉଠିବ। ଆସ 3 ନମ୍ବର ପ୍ରଶ୍ନଟି ପଢ଼ିବା, ପଂକ୍ତିଟି ପଢ଼ିବା। ଆସ 3 ନମ୍ବର ପଂକ୍ତିଟି ପଢ଼ିବା। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ଏହାର ଅର୍ଥ ହେଉଛି, ଗଛର ଫଳ ଖାଇ ତା ଆଗରେ ଆହୁରି ଅନେକ ଗଛ ଲଗାଇବା ପାଇଁ ଶପଥ କରିବାକୁ କୁହାଯାଇଛି। ଆସ 4 ନମ୍ବର ପଂକ୍ତିଟି ପଢ଼ିବା। କରମକୁ ମୂଳ ମନ୍ତର କରିଣ ପର ଉପକାର କର। ଏହାର ଅର୍ଥ ହେଉଛି, ନିଜର କର୍ମକୁ ମୂଳ ମନ୍ତ୍ର କରି ପରର ଉପକାର କରିବାକୁ କୁହାଯାଇଛି। ତ ଏ ଥିଲା ଆମର କବିତାଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ଏବଂ ତାର ଅର୍ଥକୁ ଆମେ ଲେଖିବା। ଆସ ଭାଷାର କଥାରେ ଥିବା ପ୍ରଶ୍ନଗୁଡ଼ିକର କ ସ୍ତମ୍ଭ ଖ ସ୍ତମ୍ଭ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ତଳେ କ ସ୍ତମ୍ଭରେ କେତେଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାର କେଉଁଠି ସେଇ କଥା କୁହାଯାଇଛି, ଖ ସ୍ତମ୍ଭରେ ସେଇ ଧାଡ଼ି ବା ଧାଡ଼ିଗୁଡ଼ିକ ଲେଖିବା। ତ ଆମକୁ ଗୋଟିଏ ନମୁନା ଦିଆଯାଇଛି। ପ୍ରଥମଟି ହେଉଛି, ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ତ ଏହାର ପଂକ୍ତିଟି କ'ଣ? ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ତାପରେ ଦ୍ୱିତୀୟଟି ହେଉଛି, ଗଛର ଆଖିରୁ ଲୁହର ଧାର ବହୁଛି। ତ ଏଥିପାଇଁ କେଉଁ ପଂକ୍ତିଟି ଅଛି? ସେ ପଂକ୍ତିଟି ହେଉଛି, କ୍ଷୀର ନୁହେଁ ତ ଲୋତକ ଧାରରେ, ନୟନୁ ଝରଇ ମୋର। ଆସ ତୃତୀୟ ନମ୍ବରଟି ଦେଖିବା। ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଏଥିପାଇଁ କେଉଁ ପଂକ୍ତିଟି ଅଛି? ଆଜି ସିନା ତୁମେ ଈର୍ଷା କରୁଛ, ଦେଖି ଫଳ ମାଳ ମାଳ। ଏଇ ପଂକ୍ତିଟି। ଆସ 4 ନମ୍ବରରେ କ'ଣ ଦେଇଛି ଦେଖିବା। ସାରା ଜୀବନ କର୍ମପଥରେ ରହିବ। ଏଥିପାଇଁ କେଉଁ ପଂକ୍ତିଟି ଅଛି ଦେଖିବା। ଏ ସାରା ଜୀବନ କର୍ମ ପଥରେ
ହେଳା ନ କରିବ କେହି। ଏଇ ପଂକ୍ତିଟି ଅଛି। ଆସ 5 ନମ୍ବରରେ କ'ଣ ଦେଇଛି ଦେଖିବା। ଆମ ପରିବେଶ ହତଶ୍ରୀ ହେବ ନାହିଁ। ଏଥିପାଇଁ କେଉଁ ପଂକ୍ତିଟି ଅଛି? ତ ସେଇ ପଂକ୍ତିଟି ହେଉଛି ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। 6 ନମ୍ବରରେ କ'ଣ କହିଛି ଦେଖିବା। ଦୁଃଖରେ ମୋ ପ୍ରାଣ ଜଳି ଯାଉଛି। ତ ଏହା କେଉଁ ପଂକ୍ତିଟିରେ ଅଛି? ଜାଣିପାରିବେନି ପରାଣ ମୋହର ଦୁଃଖରେ କିପରି ଜଳେ। ତ ଏ ଥିଲା ଆମର କ ସ୍ତମ୍ଭ ଓ ଖ ସ୍ତମ୍ଭର ଉତ୍ତର। 6 ନମ୍ବରରେ କ'ଣ ଦେଇଛି ଦେଖିବା। ଅକ୍ଷର ସଜାଡ଼ି ଶବଦ ଗଢ଼ ପାରୁଅଛ ଯଦି ମାତ୍ରାକୁ ଯୋଡ଼। ତାର ଅର୍ଥ କ ସ୍ତମ୍ଭରେ ଯେଉଁ ଅକ୍ଷର ଗୁଡ଼ିକ ଦେଇଛି ଆମେ ସେହି ଅକ୍ଷର ଗୁଡ଼ିକୁ ନେଇ ଆମେ ଶବ୍ଦ ଗଠନ କରିବା। ଯଦି ଅକ୍ଷରକୁ ନେଇ ଶବ୍ଦ ଗଠନ ହେଉନାହିଁ ତାହେଲେ ସେ ଅକ୍ଷରରେ ଆମେ ମାତ୍ରାକୁ ମଧ୍ୟ ଯୋଗ କରିବା। ତ ପ୍ରଥମଟି ହେଉଛି କ'ଣ? ପ୍ରଥମଟି ହେଉଛି ନ ବ ଜ। ଏହି 3ଟି ଅକ୍ଷରକୁ ନେଇ ଆମେ ଲେଖିପାରିବା ଜୀବନ। ସେହିପରି ତ ଗ ଜ। ତ ଏହି 3ଟି ଅକ୍ଷରରୁ ଆମେ ଲେଖିପାରିବା ଜଗତ। ଏବଂ କ ତ ଲ ତ ଲୋତକ। ର ଧଣ ଆକୁ ଲେଖିପାରିବା ଧରଣୀ। ନ ଚ ସ ଆକୁ ଲେଖିପାରିବା ସୂଚନା। କ ର ପଉ ଆକୁ ଲେଖିପାରିବା ଉପକାର। ସ ମ ଜ ବ ଆକୁ ଲେଖିପାରିବା ସବୁଜିମା। ତ ଏହିପରି ରୂପେ ଆମେ ଅକ୍ଷର ଗୁଡ଼ାକରୁ ଆମେ ଶବ୍ଦ ଗଠନ କରିପାରିବା। ତ ବର୍ତ୍ତମାନ ଆସ ଶବଦ ଝୁଲୁଛି ଗଛରେ ଦେଖ ସମାନ ଅର୍ଥକୁ ଖୋଜିଣ ଲେଖ। ତ ଶବ୍ଦ ଗୁଡ଼ିକ ଯେଉଁ ଗଛରେ ଝୁଲୁଛି ସେହି ଶବ୍ଦ ଗୁଡ଼ିକର ସମାନ ଅର୍ଥ ତଳେ ଯେଉଁ ଲେଖା ଅଛି ସେ ଭିତରୁ ଆମେ ଖୋଜି କରି ଲେଖିବା। ତ ପ୍ରଥମ ଶବ୍ଦଟି ହେଉଛି ଗଛ। ତ ଗଛର ସମାନ ଅର୍ଥ ହେଉଛି ବୃକ୍ଷ। ଆଉ ଗୋଟେ ହେଲା ପାଦପ। ଦ୍ୱିତୀୟ ଶବ୍ଦଟି ହେଉଛି ପତ୍ର। ପତ୍ରର ସମାନ ଅର୍ଥ ହେଉଛି ପଲ୍ଲବ। ଏବଂ ତୃତୀୟ ଶବ୍ଦଟି ହେଉଛି ଲୁହ। ତ ଲୁହର ସମାନ ଅର୍ଥ ହେଉଛି ଅଶ୍ରୁ ବା ଲୋତକ। ଏବଂ ଆଖିର ସମାନ ଅର୍ଥ ହେଉଛି ଚକ୍ଷୁ ଓ ନୟନ। ଏବଂ ଶପଥର ସମାନ ଅର୍ଥ ହେଉଛି ପଣ ବା ପ୍ରତିଜ୍ଞା। ତ ଇଏ ଥିଲା ଆମର ଶବ୍ଦମାନଙ୍କର ସମାନ ଅର୍ଥ। ଆସ ପିଲାମାନେ ଘ ନମ୍ବରରେ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ରହିଅଛି ସେଇ କବିତାକୁ ମନେ ପକାଇ ଆମେ ସମ୍ପର୍କିତ ପଦକୁ ଯୋଡ଼ିବା। ତ କ ସ୍ତମ୍ଭର 1 ନମ୍ବରଟି ହେଉଛି ଡାଳକୁ ମୋହର। ଏ ଡାଳକୁ ମୋହର ସହିତ ଖ ସ୍ତମ୍ଭର 4 ନମ୍ବରରେ ଥିବା ଟାଣି ନେଇଥାନ୍ତି। এই ଦୁଇଟିକୁ ଆମେ ଗାର ଟାଣି ଲେଖିବା। ଏବଂ କ ସ୍ତମ୍ଭର 2 ନମ୍ବରରେ କ'ଣ ଅଛି ନା କ୍ଷୀର ନୁହେଁ ଏତ। କ୍ଷୀର ନୁହେଁ ଏତକୁ ଏପଟେ ଖ ସ୍ତମ୍ଭରେ ଯେଉଁ ଅଛି ଲୋତକର ଧାରା। এই ଦୁଇଟିକୁ ଆମେ ଗାର ଟାଣିବା। 3 ନମ୍ବର ଗଛ ଲଗାଇବା। ଗଛ ଲଗାଇବାକୁ ଆମର ଖ ସ୍ତମ୍ଭର ଫୁଲ ଫଳ ସାଇତିଛି। 4 ନମ୍ବର ହେଉଛି ପର ଉପକାର। ପର ଉପକାରକୁ ଖ ସ୍ତମ୍ଭର 7 ନମ୍ବରଟି ମୂଳ ମନ୍ତ୍ର ହେବ। 5 ନମ୍ବର ଜନ୍ମ କାଳରୁ। ଜନ୍ମ କାଳରୁ ଖ ସ୍ତମ୍ଭର 5 ନମ୍ବର ବରଷା ଝଡ଼ ସହିଛି। 6 ନମ୍ବର ଜଗତ ହିତରେ। ଜଗତ ହିତରେ ଖ ସ୍ତମ୍ଭରେ ଗଛ ଲଗାଇବା। 7 ନମ୍ବର ଧରଣୀ ହସିଲେ। ଏ ଧରଣୀ ହସିଲେରୁ ଖ ସ୍ତମ୍ଭର ଆମ ପରିବେଶ ହସିବ। 8 ନମ୍ବର ଏ ରୂପ ମୋହର। ତ ଖ ସ୍ତମ୍ଭରେ ସାଧନାର ଫଳ। ଏବଂ 9 ନମ୍ବର ଫଳ ଖାଇକି। ତ ଖ ସ୍ତମ୍ଭରେ ଲେଖିବା ନା ଶପଥ କରିବା। এই ଦୁଇଟିକୁ ଗାର ଟାଣିବା। ଏବଂ 10 ନମ୍ବର ଅଛି ଛାଇରେ ଆସରା ଦେଇଛି। ତ ଖ ସ୍ତମ୍ଭରେ ବି ବକଳ ହୃଦୟ ଚିରି। ତ ଏହିପରି ରୂପେ ଆମେ କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଆମେ ଗାର ଟାଣି ଆମେ ସମ୍ପର୍କିତ ପଦଗୁଡ଼ିକୁ ଯୋଡ଼ିବା। ତ ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ।
ତ ଶୁଣରେ ଭଉଣୀ ଭାଇ ଲେଖାଯାଇଛି, ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ। ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି। ତାହା ହେଲେ ଭଉଣୀ ଭାଇ ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖିବା, ଯେପରି ଖରା କାକର, ଡାଳ ପତର, ଚେରମୂଳ, ଫୁଲ ଫଳ, ଏମିତି ଆହୁରି କେତେ ଗୁଡ଼ିଏ ଯୁଗ୍ମ ଶବ୍ଦ ଅଛି, ତାହାକୁ ଖୋଜି କରି ଆମେ ଲେଖିବା। ଆସ 6 ନମ୍ବରର ପଦ୍ୟ ରୂପରୁ ଗଦ୍ୟ ରୂପକୁ କିପରି ଆମେ ଲେଖିବା ସେ ବିଷୟରେ ଜାଣିବା। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରି। ତ ହତଶିରିକୁ ଏଠାରେ ରେଖାଙ୍କିତ କରାଯାଇଛି। ତ ରେଖାଙ୍କିତ ପଦଟିକୁ ଦେଖ, ଏହା ହେଉଛି ପଦ୍ୟର ପ୍ରକାଶିତ ରୂପ। ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। ଏଇଭଳି ଆଉ କେତେକ ପଦ୍ୟ ରୂପ ଅଛି କବିତାଟିରେ ରହିଛି। ତୁମେ ସେଗୁଡ଼ିକ କ ସ୍ତମ୍ଭରେ ଲେଖ, ସେଗୁଡ଼ିକର ଗଦ୍ୟ ରୂପ ଖ ସ୍ତମ୍ଭରେ ଲେଖ। ଯେପରି ଆମକୁ ଗୋଟିଏ ଦେଇଅଛି ହତଶିରି, ତାର ତ ହତଶ୍ରୀ, ପତର, ପତ୍ର, କରମ, କର୍ମ, ଈର୍ଷା, ଈର୍ଷା। ତ ଏହିପରି ଆମେମାନେ ପଦ୍ୟ ରୂପରୁ ଗଦ୍ୟ ରୂପକୁ ଆମେ ଲେଖିପାରିବା। ତାପରେ ଆସ ଦେଖିବା ପାଠରୁ ଆଗକୁ ଆଉ କିଛି ଆମେ ଜାଣିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ରଜ ପର୍ବ ପରେ ଖରାଦିନ ଛୁଟି ଶେଷ ହୁଏ, ବିଦ୍ୟାଳୟ ଖୋଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ଉତ୍ସବ ପାଳନ ହୁଏ, ଯେମିତିକି ଯୋଗ ଦିବସ, ଉତ୍କଳ ଦିବସ ପ୍ରଭୃତି। ତୁମେ ଏସବୁର ଏକ ତାଲିକା ପ୍ରସ୍ତୁତ କର। ତ ଆହୁରି ଆମର କହିପାରିବା ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ, ଏହିଭଳି ଅନେକ ପାଳନୀୟ ଦିବସ ଆମ ବିଦ୍ୟାଳୟରେ ପାଳନ କରାଯାଏ। ତ 2 ନମ୍ବର କ'ଣ ଲେଖାଯାଇଛି ଆସ ପଢ଼ିବା। ବର୍ଷା ଦିନ ଆସିଲେ ଚାରିଆଡ଼େ ଗଛ ଲଗାଯାଏ, ବୃକ୍ଷରୋପଣ ସପ୍ତାହ ପାଳନ ହୁଏ। ତୁମ ବିଦ୍ୟାଳୟ ହତାରେ କି କି ଗଛ ଲଗାଯାଇଛି ତାର ନାମ ଲେଖ, ତୁମେ ଏଥିରେ ସାମିଲ ହୁଅ। ଆସ 3 ନମ୍ବର ପ୍ରଶ୍ନଟି ପଢ଼ିବା। ବିଦ୍ୟାଳୟ ବ୍ୟତୀତ ତୁମ ଗାଁ ଓ ସହରରେ ଥିବା ଖାଲି ଜାଗାରେ ଗଛ ଲଗାଯାଏ। ତୁମେ ତମ ବନ୍ଧୁମାନଙ୍କ ସହ ମିଶି ଏଥିରେ ସାମିଲ ହୁଅ। ଆମ ଗାଁରେ ଯେଉଁ ଗଛ ଲଗାଯାଉଛି ଆମେ ସାମିଲ ହୋଇ ଆମ ଚତୁଃପାର୍ଶ୍ୱକୁ ମଧ୍ୟ ସବୁଜମୟ କରିପାରିବା। ଆସ 4 ନମ୍ବରଟି ପଢ଼ିବା। ବୃକ୍ଷରୋପଣ ଉପରେ ପୋଷ୍ଟର ଓ ସ୍ଲୋଗାନମାନ ସଂଗ୍ରହ କର। ପାରୁଛ ଯଦି ତୁମେ ଓ ତୁମ ବନ୍ଧୁମାନେ ଗୋଟିଏ ସ୍ଲୋଗାନ ଲେଖ ଓ ପୋଷ୍ଟର ତିଆରି କର। ପ୍ରଥମ ପୋଷ୍ଟରକୁ ଉପଯୁକ୍ତ ପୁରସ୍କାର ଦିଆଯିବ। ଏହିପରି ଆମେ ବୃକ୍ଷରୋପଣ ଉପରେ ବିଭିନ୍ନ ପୋଷ୍ଟର ତିଆରି କରିପାରିବା ଏବଂ ସ୍ଲୋଗାନମାନ ମଧ୍ୟ ଲେଖିପାରିବା। ତ ଆସ ଅନୁମାନ ଓ କଳ୍ପନା କରି ଏହି 2ଟି ପ୍ରଶ୍ନର ଉତ୍ତର ଆମେ ଦେବା। ପ୍ରଥମ ପ୍ରଶ୍ନଟି ହେଉଛି, ଯଦି ଆମ ପୃଥିବୀ ଗଛ ଶୂନ୍ୟ ହୋଇଯିବ ତାହେଲେ କ'ଣ ହେବ? ଅନୁମାନ କରି ଅତି କମରେ 10ଟି ବାକ୍ୟ ଲେଖ। ତ ଆସ ଆମ ପୃଥିବୀ ଯଦି ଗଛ ଶୂନ୍ୟ ହୋଇଯିବ ତାହେଲେ କ'ଣ କ'ଣ ହେବ? ମୁଁ କେତୋଟି ବାକ୍ୟ ଲେଖିଛି, ତମେମାନେ ମଧ୍ୟ ଅନୁମାନ କଳ୍ପନା କରି ଆଉ 10ଟି ବାକ୍ୟ ତମେ ଲେଖିବ। ତ ସେଇ 10ଟି ବାକ୍ୟ ହେଉଛି, ଯଦି ପୃଥିବୀରେ ଗଛ ନଥାଏ ତେବେ ଅମ୍ଳଜାନର ପରିମାଣ ବହୁତ କମିଯିବ। ଆଉ ଦ୍ୱିତୀୟ ବାକ୍ୟଟି ହେଉଛି, ମଣିଷ ଓ ପଶୁପକ୍ଷୀମାନେ ଶ୍ୱାସ ନେବାରେ ଅସୁବିଧା ଅନୁଭବ କରିବେ। ଏବଂ ତୃତୀୟ ବାକ୍ୟଟି ହେଉଛି, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବଢ଼ିଯିବ। ଏବଂ ଚତୁର୍ଥଟି ହେଉଛି, ବିଶ୍ୱ ଉଷ୍ମାୟନ ଅଧିକ ତୀବ୍ର ହେବ। ପଞ୍ଚମଟି ହେଉଛି, ବର୍ଷାର ପରିମାଣ କମିଯିବ ଏବଂ ଜଳ ସଙ୍କଟ ସୃଷ୍ଟି ହେବ। ଷଷ୍ଠଟି ହେଉଛି, ମାଟି କ୍ଷୟ ବଢ଼ିଯିବ ଓ କୃଷି ଉତ୍ପାଦନ ହ୍ରାସ ପାଇବ। ଓ ସପ୍ତମଟି ହେଉଛି, ଅନେକ ପଶୁପକ୍ଷୀ ସେମାନଙ୍କର ବାସସ୍ଥାନ ହରାଇଦେବେ। ଅଷ୍ଟମଟି ହେଉଛି, ଖାଦ୍ୟ ଶୃଙ୍ଖଳାର ସନ୍ତୁଳନ ନଷ୍ଟ ହୋଇଯିବ। ନବମଟି ହେଉଛି, ପରିବେଶ ଅଧିକ ଉଷ୍ମ ଏବଂ ପ୍ରଦୂଷିତ ହୋଇଯିବ। ଏବଂ ଶେଷରେ ଆମେ ଲେଖିବା,
ଶେଷରେ ପୃଥିବୀରେ ଜୀବଜଗତର ଅସ୍ତିତ୍ୱ ଗୁରୁତର ବିପଦରେ ପଡ଼ିଯିବ। ଏହିଭଳି ରୂପେ ଆମେ ପୃଥିବୀରୁ ଗଛ ଆଦୌ ନ ରହିଲେ ଏହି ଅସୁବିଧାର ସମ୍ମୁଖୀନ ହେବା। ଆମେ ମଧ୍ୟ ମନରୁ କାଢ଼ି ଆଉ 10ଟି ବାକ୍ୟ ଲେଖିପାରିବା। ତ ଆସ 2 ନମ୍ବର ପ୍ରଶ୍ନଟିରେ କ'ଣ ଅଛି ପଢ଼ିବା ଏବଂ ଅନୁମାନ କଳ୍ପନା କରି ଲେଖିବା। ତ ଯଦି ତୁମକୁ ଅନ୍ୟ ଗ୍ରହକୁ ଯିବାର ସୁଯୋଗ ମିଳିବ ତେବେ ତୁମେ କେଉଁ ଗ୍ରହକୁ ଯିବାକୁ ଚାହିଁବ ଏବଂ ତୁମ ପସନ୍ଦର କରିଥିବା ଗ୍ରହ ସମ୍ପର୍କରେ 10 ଧାଡ଼ି ଲେଖ। ଆମକୁ ଯଦି କୌଣସି ଗ୍ରହକୁ ଯିବାକୁ ସୁଯୋଗ ମିଳିବ ତାହେଲେ ଆମେ ସେ ଗ୍ରହ ସମ୍ପର୍କରେ ଆସ 10ଟି ଆମେ ଧାଡ଼ି ଲେଖିବା। ତ ଆମକୁ ଯଦି ମଙ୍ଗଳ ଗ୍ରହକୁ ଯିବାକୁ ପସନ୍ଦ ହେବ ତାହେଲେ ଏଇଭଳି ଆମେ ଲେଖିପାରିବା। ମଙ୍ଗଳ ଏକ ଗ୍ରହ ଅଟେ। ଏହା ସୂର୍ଯ୍ୟଠାରୁ ଚତୁର୍ଥ ଗ୍ରହ ଅଟେ। ମଙ୍ଗଳକୁ ଲାଲ ଗ୍ରହ ମଧ୍ୟ କୁହାଯାଏ। ଏହାର ପୃଷ୍ଠଭାଗ ଲାଲ ରଙ୍ଗର ଦେଖାଯାଏ। ମଙ୍ଗଳରେ ବହୁତ ଥଣ୍ଡା ପରିବେଶ ରହିଛି। ମଙ୍ଗଳର 2ଟି ଉପଗ୍ରହ ଅଛି। ସେହି ଉପଗ୍ରହମାନଙ୍କ ନାମ ଫୋବେସ୍ ଓ ଡିମୋସ୍ ଅଟେ। ମଙ୍ଗଳରେ ପାଣିର ଚିହ୍ନ ମିଳିଛି। ବୈଜ୍ଞାନିକମାନେ ମଙ୍ଗଳ ଗ୍ରହ ଉପରେ ଗବେଷଣା କରୁଛନ୍ତି। ଏବଂ ଶେଷରେ ଲେଖିବା ଭବିଷ୍ୟତରେ ମଣିଷ ମଙ୍ଗଳ ଗ୍ରହକୁ ଯାଇପାରନ୍ତି। ଏହିଭଳି ରୂପରେ ଆମେ ମଙ୍ଗଳ ଗ୍ରହକୁ ଯିବାକୁ ଯଦି ପସନ୍ଦ କରିବା ତାହେଲେ ମଙ୍ଗଳ ଗ୍ରହ ଉପରେ ଆମେ 10ଟି ବାକ୍ୟ ଲେଖିପାରିବା। ଠିକ୍ ସେଇଭଳିଆ ତମେ ମଧ୍ୟ ଆଉ କେଉଁ ଗ୍ରହକୁ ଯିବାକୁ ଚାହୁଁଛ ସେହି ଗ୍ରହ ସମ୍ପର୍କରେ ଆଉ 10ଟି ବାକ୍ୟ ତମେ ଲେଖିପାରିବ। ତ ଆସ ପାଠାଗାରରେ କ'ଣ ଲେଖା ଅଛି ଜାଣିବା। ବୃକ୍ଷରୋପଣ ଏକ ମହତ କାମ। ପରିବେଶ ସନ୍ତୁଳନ ପାଇଁ ଏହାର ଗୁରୁତ୍ୱ ଦିଆଯାଇଛି। ତୁମେ ପାଠାଗାରକୁ ଯାଇ ଗଛର ଉପକାରିତା ବିଷୟରେ ତଥ୍ୟ ସଂଗ୍ରହ କର। ଗଛର ଉପକାରିତାକୁ ନେଇ ବନ୍ଧୁମାନଙ୍କ ମେଳରେ ଚର୍ଚ୍ଚା କର। ତର୍କ ପ୍ରତିଯୋଗିତା କର। ଶ୍ରେଣୀର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ନିଅ। ତ ଏଥିଲା ଆମର ପାଠାଗାର। ତ ପାଠାଗାରକୁ ଯାଇ ଆମେ ସେଠି ଥିବା ବହିରେ ଆମେ ଗଛ ସମ୍ପର୍କରେ ପଢ଼ିବା। ଦରକାର ପଡ଼ିଲେ ଆମେ ଶ୍ରେଣୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ମଧ୍ୟ ନେବା। ଆସ ମନର ଭାବକୁ ଲେଖିବା। ତ ଗଛ ଆମର ଉପକାରୀ, ଆମର ବନ୍ଧୁ। ଏହି ଭାବନାକୁ ନେଇ ଆମେ ଅନୁଚ୍ଛେଦଟି, କବିତାଟି ବା ଛୋଟ କାହାଣୀଟିଏ ଆସ ଲେଖିବା। ତ ଏଠାରେ ଅନୁଚ୍ଛେଦଟି ଲେଖାଯାଇଛି, ଗଛ ଆମର ସର୍ବୋତ୍ତମ ବନ୍ଧୁ ଅଟେ। ଏହା ଆମକୁ ଅମ୍ଳଜାନ, ଫଳ, ଫୁଲ ଏବଂ କାଠ ଦେଇଥାଏ। ଗଛ ପରିବେଶକୁ ସବୁଜ ଓ ସୁନ୍ଦର କରେ। ଏହା ବାୟୁ ପ୍ରଦୂଷଣ କମାଇବାରେ ସାହାଯ୍ୟ କରେ। ପଶୁ ଓ ପକ୍ଷୀମାନେ ଗଛରେ ଆଶ୍ରୟ ନେଇଥାନ୍ତି। ତେଣୁ ଆମେ ଅଧିକ ଗଛ ଲଗାଇବା ଓ ସେଗୁଡ଼ିକର ଯତ୍ନ ନେବା ଉଚିତ। ପିଲାମାନେ, ଏହା ଥିଲା ଆମର ଗଛ କାହାଣୀର ସମ୍ପୂର୍ଣ୍ଣ କବିତାଟିର ଆବୃତ୍ତି ଓ ସମସ୍ତ ପ୍ରଶ୍ନର ଉତ୍ତର। ତୁମେମାନେ ସମସ୍ତ ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ ଓ କବିତାଟିକୁ ମଧ୍ୟ ଆବୃତ୍ତି କରିବ।